Hello everyone, good morning, Jai Jagannath. Welcome to my day number 39 vlog Wonder Arc challenge ଟା ଆମେ ଉଠି ଯାଇଛୁ ସକାଳୁ ସକାଳୁ 9ଟା ହେଲାଣି ସରି 10ଟା ହେଲାଣି ସେଥିରୁ ଉଠି ନଥିବ ଯା ଏଇନା ଯିବୁ ବ୍ରସ୍ କରିବୁ ଗାଧା ପାଧା କରିବୁ ଶୀତ ତ ଜୋର ଲାଗୁଛି ସେଥିପାଇଁ ସେଥିରୁ ବାହାରିବାକୁ ଇଚ୍ଛା ହଉନି ସକାଳୁ ସକାଳୁ ଟିକେ ନାକୁ ଦେହ ବି ଖରାପ ଥିଲା ଉଠିବାକୁ ଇଚ୍ଛା ହେଲାନି ଏଇନା ଯିବୁ ବ୍ରସ୍ ଆଉ ଗାଧା ପାଧା ସାରିକି ଦେନ୍ ବ୍ରେକଫାଷ୍ଟ କରିବା ଗାଧା ପାଧା ହେଇକି ହ୍ୟାଲୋ ଭାଇ ଆଉ ଭଉଣୀ ମାନେ ମୁଁ ଏଇନା ଗାଧେଇକି ପଳେଇ ଆସିଛି ପୁରା ସକାଳ ସକାଳ 10ଟାରେ ବି କି ଥଣ୍ଡା ପାଣି ଶୀତ ଦିନ ହେଲେ ଏଇନା ଥଣ୍ଡା ପାଣି ଖାଲି ଥଣ୍ଡା ପାଣିରେ ଗାଧେଇବା ପଡ଼ିବ କାରଣ ମତେ ଗରମ ପାଣିରେ ଗାଧେଇବାକୁ ଭଲ ଲାଗେନି ଗରମ ପାଣିରେ ଗାଧେଇଲେ ଆହୁରି ଶୀତ ଲାଗେ ଆଉ ସେଥିପାଇଁ ଥଣ୍ଡା ପାଣିରେ ଗାଧାଏ ଏଇନା ଗାଧେଇକି ଆସିଛି ଯିବା ବ୍ରେକଫାଷ୍ଟ କରିବା ବ୍ରେକଫାଷ୍ଟ ପରେ ପରେ 3ଟା ଭିଡ଼ିଓ ଅଛି ଏଡିଟିଂ କରିବା 2ଟା ଇନଷ୍ଟାଗ୍ରାମରେ ଗୋଟେ ୟୁଟ୍ୟୁବରେ ଏଡିଟିଂ କରିକି ତାପରେ ଏଡିଟିଂ କଲା ବେଳକୁ ତ ହେଇଯିବ 11ଟା 12ଟା ଗୋଟେ ତାପରେ ଖାଇକି ଯିବା କମ୍ପ୍ୟୁଟର କ୍ଲାସ ଖାଇକି ରେଷ୍ଟ ନେଇ କମ୍ପ୍ୟୁଟର କ୍ଲାସ ଯିବା ଚାଲ ଯିବା ଏଡିଟିଂ ଟା କରିବା ଖାଇକି ତ ଏବେ ମୋର ବ୍ରେକଫାଷ୍ଟ ସରିଯାଇଛି ଖିଆପିଆ ସରିଯାଇଛି ଏଇନା ଯିବି ଏଡିଟିଂ କରିବି ଏଡିଟିଂ ପରେ ପରେ ଆଜି ଟିକେ ବାହାରକୁ ଯିବା ବିରିୟାନୀ କିଣିବା ପାଇଁ ସବୁ 1:30 ପାଖାପାଖି ହେଇଯିବ ତାପରେ ସରିଲା ପରେ ବିରିୟାନୀ ଟା କିଣିବାକୁ ଯିବା ତ ଭାଇ ଆଉ ଭଉଣୀ ମାନେ ମୋର ଏଇନା ଏଡିଟିଂ ସରିଯାଇଛି ଟାଇମ୍ ହେଲାଣି 1:40 ଏଇନା ଯିବା ବିରିୟାନୀ ଆଣିବା ପାଇଁ କାହିଁକିନା ଘରକୁ ଗଲେ କିଛି ଖାଇବା ହେଇନି ଯିବା ବିରିୟାନୀ କିଣିବା ପାଇଁ ଆଉ ଚାଲନ୍ତୁ ଯିବା ବାହାରକୁ ବିରିୟାନୀ କିଣିକି ଆଣିକି ଘରେ ପହଞ୍ଚିଗଲି ଏଇନା ଖାଇବି ଖାଇ ଦେଇକି ତାପରେ ଟ୍ୟୁସନ୍ ପାଇଁ ବାହାରିବି ଆଉ କମ୍ପ୍ୟୁଟର କ୍ଲାସ୍ ପାଇଁ ଏଇନା ତ ହେଲାଣି 2:30 ଖାଉ ଖାଉ 10-15 ମିନିଟ୍ ଲାଗିବ 2:45 ବେଳେ ବାହାରିବି ଆଉ ତ ଏଇନା ମୋର ଖାଇବା ପିଇବା ସରିଯାଇଛି ଆଜି ତ ବିରିୟାନୀ ଖାଲି ଘର ଜିନିଷ କିଛି ଖାଇଲିନି ଯିବା ଏଇନା କମ୍ପ୍ୟୁଟର କ୍ଲାସ୍ ପାଇଁ ଯିବା हेलो साଙ୍ଗमाने कंप्यूटर क्लास सारी देइछु सारीकिरी आसिलुनी 4टारू एबे हेगलानी 6टा पाखापाखी 4टारू 6टा पाखापाखी 2 घंटा आमे लगातार झगड़ा करछु आउ झगड़ा एबे सरला परे मु वीडियो करा को मना करथिली गोड़ हाथ तळे पड़ी गले गले कि हो चारटे वीडियो कर दवा सेथि ପାଇଁ का मु पळे आसली ब्लॉग को टिके नाकू झगड़ार रीजन होची छोट रीजन टा तुमको तो सब पिला मानको सब रीजन तक छोट लागे जानि पारंतनी आ छोट छोट लागे यूजलेस प्रोडक्ट हो एबे तुम कहबा को चाहू छथि कहि दिया काहे ना मु त स्क्रिप्ट लेखुनी कि घुसी के आसुनी जति कि मुंड को आसीले सेति कि कहबी ना किछ कहबा कि कि देखा देखा चोर ओरिया कितो होजवा चोर हो होटला आवासीवनी दीदी नेला लेकिन मंडे की ट्यूसडे 2 डेज तो बुला बुली करियर नहीं जाइकी मंडे जदी आसीबो ताले खाली मंदिर रे ब्लॉग खाली मंदिर को जिबा छै टिके नको कोथे नै मंदिर जाइनु या को जेमते ले सीता पड़लानी माने एबे तो जमा में गाधा गाधी करबेनी मोरे निकाले ये गाधा मिछा कथा कहू तो मोबाइल फोपाड़ देबी जंगल को ला खोजु तो बदा परे गइना में रिटर्न चलु घर को बोले देला याटा को एना घर को जाउ छु घर को गले टिके नको क्या हो सीता जवळा पडছে ଏବେ ତ କିଛି କାମ ନାହିଁ ଯାଇକିରି ଯାହା କମଳ ଭିତରେ ପଶି ଗଲା ତାପରେ ଶୋଇ ପଡିଲା ଖରା ବେଳେ ଟିକେ ମଜା କମ କାହିଁକିନା ଏସି ଫ୍ୟାନ୍ ଲାଗିକି ବି 2ଟା ଯାକ ଲାଗିକି ବି ଏତେ ଜୋରସେ ଥଣ୍ଡା ଲାଗେନି ଯଦି କେବେ ୱିଦାଉଟ୍ ଫ୍ୟାନ୍ ରେ ଲାଗୁଛି କଣ ଲାଗୁଛି ମାନେ ଏବେ ଚାଲିଲୁ ଘରକୁ ସୋ ଏତେ ପୁରୀ ବାଡି ଟିକେ ମାଲିକେ ଚାଲିଲୁ ଘରକୁ କାଣା ଟିକେ ତ ଖୁସି ଦେଇକିରି ଆସିବନି ଯେମିତି ଗଲେ ଯେମିତି ତମର ଯେତେ ମାନେ ଯେତିକିଟା ବି ସବସ୍କ୍ରାଇବର୍ସ ମାନେ ଅଛନ୍ତି ସେମାନେ ଯେମିତି ମତେ ଦେଖିବାକୁ ମାନେ ସେମାନେ ସେମିତି ତ କେବେ ହେଇପାରିବନି ଦେଖା ଅଛି ତ ହବ ଗୋଟେ ଖୁସିରେ ବନେଇଦବା କଥା ଟିକେ ଭିଡିଓ
ମାନେ କାହା ମୁହଁ ଦେଖୁ ତମ ମୁହଁ ଟିକେ ଖାଲି ଗୋଟେ ଏମିତି ଗୋଟେ ଟାଇମ ପାସ୍ ପାଇଁକା ଭିଡିଓ ବନେଇ ଦଉଛୁ ଯଦି ଉଠିଲା ବେଳେ ତ ଲାଗୁନି ଆଉ ସେମିତି କିଛି ଇଚ୍ଛା ବି ନାହିଁ କି ଟିକେ ଉଠି ଯାଉ ଇଏ କରିଦଉ ସିଏ କରିଦବ ନା ନା ସେମିତି କିଛି ନାହିଁ। ଓହୋ ଟାଟା ଟାଟା ଦେଖାହବ ମତେ। ତ ମୁଁ ଏଇନା ଘରକୁ ଆସିଯାଇଛି, ଯାଇଥିଲି କମ୍ପ୍ୟୁଟର କ୍ଲାସ୍ ସାରିକି ବୁଲିବାକୁ ଯାଇଥିଲି ଟିକେ ନାକୁ। ଏଇନା ମୁଁ ଘରକୁ ଆସିଯାଇଛି, 6:30 ହେଲାଣି। ତ ଆଜି ଜିମ୍ ଯିବାର ନାହିଁ, ଦେହଟା ଭଲ ଲାଗୁନି, ଜିମ୍ ଯିବିନି। 2-3 ଦିନ ରାତିରେ ବୁଲିକି ଦେହଟା ପୁରା ଖରାପ ହେଇଯାଇଛି, ଏନର୍ଜି ୱିକ୍ ଲାଗୁଛି, ଆଉ ସେଇଥିପାଇଁ ଜିମ୍ ଯିବିନି। ତ ଆଜି ଘରେ ରହିଲି। ଆଜି ତ ସଟର୍ଡେ, କାଲି ରବିବାରେ, ପହରଦିନ ଯାଇକି ଜିମ୍ ଯିବା, ମଣ୍ଡେଠୁ ଜିମ୍ ଷ୍ଟାର୍ଟ କରିବା ପୁଣି ଆଉ। ତ ଭାଇମାନେ ଦେଖିପାରୁଥିବେ ଏଇଠି ମୁଁ ସତ ନଉଛି କାହିଁକିନା ଥଣ୍ଡା ହେଇଯାଇଛି, ଗାଲୁଆ ହବ, ଗାଲୁଆ ଫୁଲିଯିବ। ତ ସେଇଥିପାଇଁ ମାମା ଦଉଥିଲା ସେକ, ସେ ସେପଟକୁ ଯାଇଛି କ'ଣ କାମ ଅଛି ରୋଷେଇ କରୁଥିଲେ। ତ ମୁଁ ଏବେ ନିଜେ ଦଉଛି, କାହିଁକିନା ଗାଲୁଆ ହେଲେ ଗାଲ ଫୁଲିଗଲେ ଅବାଗିଆ ଦେଖା ହବ, ସେଥିପାଇଁ ମୁଁ ଟିକେ ପିଇ ଦଉଛି ଆଉ। ତଣ୍ଟିଟା ବି ଜୋରେ କାଟୁଛି, ଦେଖ ଏମିତି କରିବ। ଏଟା ଲୁଣ ଗୋଟେ କପଡ଼ାରେ ଗୁଡ଼େଇ ଦେଇକି କରିବ, ବଢ଼ିଆ ଲାଗିବ, ଆରାମ ମିଳିବ। ଟ୍ରାଏ କରିବ ଟିକେ, ଯାହାକୁ ଥଣ୍ଡା ହେଇଥିବ ଏମିତି କରିବ, ବଢ଼ିଆ ଲାଗିବ। ତ ଏବେ ମୁଁ ଯାଉଛି ଡିନର କରିବା ପାଇଁ, ଡିନର କରିବା। ତାପରେ ଆଜିର ଭିଡ଼ିଓ ଏତିକି। ଜୟ ଜଗନ୍ନାଥ। ଲାଇକ୍ ସେୟାର ସବସ୍କ୍ରାଇବ୍ କମେଣ୍ଟ କରିଦେବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ ଟିକେ ନାକୁ ଲାଇକ୍ କରିବା, ଲାଷ୍ଟ ଯାଏଁ ଟିକେ ନାକୁ ଦେଖିବେ ଆଉ, କାହିଁକିନା ଆଜି ଟାଇମିଂ କମ୍ପ୍ଲିଟ୍ କରିବାର ଅଛି ନା 4000। ଟିକେ ନାକୁ ଦୟା କରିକି ଟିକେ ନାକୁ ଲାଷ୍ଟ ଯାଏଁ ଦେଖିବେ ଆଉ। ଟାଟା।